ମହାପଞ୍ଚାୟତ କରିଛେ, ଏଠି ଜବା ମାଗୁଛୁ, ଓଡ଼ିଶା କରିଛେ, ଏ ପୁରା ପିପିଲିର ଚିତ୍ର କ'ଣ? ଏ ଆବାସକୁ ନେଇକି କାହିଁକି ମୁଣ୍ଡ ଉପରେ ପକ୍କା ଘର ନାହିଁ? ଫନି ପରେ ଏମାନେ କ'ଣ କ'ଣ ସମସ୍ୟା ଭୋଗୁଛନ୍ତି ପିପିଲିବାସୀ? ଦେଖନ୍ତୁ, ଯେତେବେଳେ ଫନି 2019 ଆସିଥିଲା, ତାପରେ ଯେତେବେଳେ ଲୋକମାନଙ୍କର କେଉଁମାନଙ୍କର ଘର ଭାଙ୍ଗିଛି, ଯେଉଁ ବିପନ୍ନମାନଙ୍କର ଯେଉଁ ସରକାରୀ ଯେଉଁ ମାନେ ଇନକ୍ୱାରୀ ହେଲା, 4-4 ଇନକ୍ୱାରୀ ହେଇଛି, 5-ଜଣିଆ କମିଟି ଗଢ଼ା ହେଇଥିଲା, ସେ କମିଟି ଯାଇକି ଗାଁ ଗାଁକୁ ଯାଇକି ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ତହସିଲ କର୍ତ୍ତୃପକ୍ଷ ନେଇଥିଲେ। ଯେଉଁ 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 4 ଇନକ୍ୱାରୀ ହେଲା, ସେ ଇନକ୍ୱାରୀରେ କିଭଳି ଭାବେ ମାନେ ହିତାଧିକାରୀ ଚିହ୍ନଟ କରାହେଲା, ପୁଣି ତାପରେ ହିତାଧିକାରୀ ତାଲିକାରୁ ତାଙ୍କୁ ବାଦ ଦିଆଗଲା, 95,100 କେମିତି ଭୁଲ ଭାବେ ଅନ୍ୟ ଜଣଙ୍କ ଆକାଉଣ୍ଟ ପଳାଉଛି, ପୁଣି ତା ପରବର୍ତ୍ତୀ ସମୟରେ ତାକୁ ପୁଣି ରିଟର୍ଣ୍ଣ ମଗାଯାଉଛି, ଚିଠି କରାଯାଉଛି। ଇଏ ଗୋଟେ ସେ ଯେଉଁ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ କୋଣ ତାଳମେଳ ନାହିଁ, କିଏ କାହା କଥାରେ ନାହାନ୍ତି, ଜିଲ୍ଲା ପ୍ରଶାସନ କଥାରେ ବର୍ତ୍ତମାନ ପିପିଲି ବ୍ଲକ ପ୍ରଶାସନ ନାହିଁ, ଯେଉଁ ତହସିଲ ପ୍ରଶାସନ ନାହିଁ, ମାନେ କୌଣସି ଯେଉଁ ଇନକ୍ୱାରୀ ରିପୋର୍ଟ କରାଯାଇଛି, ସେ ଯେଉଁ ତଦନ୍ତ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ ତାଳମେଳ ନାହିଁ। ଆଉ ସଦାବେଳେ ଆମେ ଦେଖିବାକୁ ଲକ୍ଷ୍ୟ କରିଛୁ ଯେ ଆମେ ଯେତେବେଳେ ଯେକୌଣସି ବିପନ୍ନମାନଙ୍କର ମତାମତ ନେଇଛୁ, ସମସ୍ତେ ଗୋଟିଏ କଥା କୁହନ୍ତି ଯେ ଏଠି ଯିଏ ଶାସକ ଦଳର ମାନେ ଯିଏ ସହଯୋଗ କରିବ, ଦଳୀୟ ଆଧାରରେ ଯିଏ କରିବ, ସେମାନଙ୍କୁ ସହଯୋଗର ଜଲ୍ଦି ସରକାରୀ ସହାୟତା ଦିଆଯାଏ। ଆଉ ଯେଉଁମାନେ ଟିକିଏ ବିରୋଧ କରନ୍ତି, ବିରୋଧୀ ଦଳରେ ରୁହନ୍ତି କିମ୍ବା ରାଜନୀତି ତାଙ୍କୁ ସହଯୋଗ କରନ୍ତିନି, ନିରପେକ୍ଷ ଲୋକ ଯେଉଁମାନେ ଥାନ୍ତି, ସେମାନଙ୍କୁ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଏଠି ଯେଉଁ ତହସିଲଦାରଙ୍କ ବ୍ୟବହାର, ସପନ କୁମାର ନନ୍ଦ, ଇଏ ଭଉଣୀ କହୁଛନ୍ତି ଯେ 3,200 ଆସିଛି, ସିଏ କହୁଛନ୍ତି ଯେ 95,100 ଯାଇଛି, ତ ତା ଆକାଉଣ୍ଟକୁ ଯାଇଥିବ, ଯାହା ଗାଇଡ଼ଲାଇନ୍ କହୁଛି ସେଇଟା ଆକାଉଣ୍ଟକୁ ଯିବ, ବଟ୍ ତାଙ୍କ ଆକାଉଣ୍ଟରେ ତ ପଇସା ଏମିତି କେମିତି ହେବ? ନିଶ୍ଚିତ ଭାବରେ ସିଏ ଯେଉଁ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ 3,200 ଦିଆଯାଏ, ତାଙ୍କୁ 95,100 ରିଟର୍ନ କରିବା ପାଇଁ ଯେଉଁ ଲେଟର ଯାଇଛି ତହସିଲ କର୍ତ୍ତୃପକ୍ଷ, ଯେଉଁ ତହସିଲଦାର ଯେଉଁ ଲେଟର ଅଛି ଆପଣଙ୍କ ପାଖେ, ଟିକେ ଦେଖାନ୍ତୁ। ଯେଉଁ କହିଛନ୍ତି ସେ ମୁଖ୍ୟ କଥା କହିବା କଥା ଯେ ଆମ ଆକାଉଣ୍ଟ ତ ପଇସା ଆସିନାହିଁ, ତାଙ୍କର ଅଭିଯୋଗ ଯାହା ଅଛି ଯେ ଆମ ଆକାଉଣ୍ଟ ତ 95,100 ଆସିନାହିଁ, ଆମେ 95,100 ତାଙ୍କୁ ରିଟର୍ନ କରିବୁ କେଉଁଠୁ? ଆମକୁ ତ 3,200 ଆସିଛି। କିନ୍ତୁ ତାଙ୍କର ମୁଖ୍ୟ କଥା ଦେଖିବାକୁ ଗଲେ ତାଙ୍କର ଯେଉଁ ଫନିରେ ଯେଉଁ ଘରଟି ଭାଙ୍ଗିଛି, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସୁଦ୍ଧା ମାଟିରେ ମିଶିକି ଅଛି। ଆପଣ ଯାଇଥିଲେ ସେ ଜାଗାକୁ? ଯାଇଥିଲି, ମୁଁ ବର୍ଷକ ତଳେ ଯାଇଥିଲି। ସେ ତାଙ୍କର ଘର ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିକି ଥିଲା, କିନ୍ତୁ ସିଏ ବର୍ତ୍ତମାନ ମୁଁ ଯାହା ତାଙ୍କଠୁ ମତାମତ ନେଉଥିଲି, ସେ କିଛି ଦିନ ପର ଘର ରହୁଥିଲେ, ସ୍କୁଲରେ ମଧ୍ୟ 2 ଆଶ୍ରୟ ନେଇଛନ୍ତି, ଏବେ କିଛି ପଲିଥିନ୍ ପକାଇ ରହିବା କଥା ସେ ଯାହା କହିବା କଥା, କିନ୍ତୁ ଏବେ ବର୍ଷେ ହେଲା ମୁଁ ତାଙ୍କ ଘରକୁ ଯାଇନାହିଁ କି ଦେଖିନାହିଁ, କିନ୍ତୁ ସେ ତାଙ୍କ କହିବା କଥା ଯେ ସେ ପଲିଥିନ୍ ତଳେ ରହୁଛନ୍ତି, କିନ୍ତୁ କିଭଳି ଭାବେ ତାଙ୍କ ଆକାଉଣ୍ଟକୁ 95,100 ଗଲା? ଏଠି ତ ତାଙ୍କୁ କଚା ପାର୍ସିଆଲ କାଟେଗୋରିରେ ବେନିଫିସିଆରି କରାଯାଇଛି, ତାଙ୍କ ଘର ଆପଣ କହୁଛନ୍ତି ପୁରା ଭାଙ୍ଗି ଯାଇଛି, ତାଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, କଚା ପାର୍ସିଆଲି ମାନେ ଆଂଶିକ କ୍ଷତିଗ୍ରସ୍ତ। ନିହାତି ଭାବେ ତାଙ୍କର ଯେଉଁ ଆଂଶିକ କ୍ଷତିଗ୍ରସ୍ତ, ଏମିତି ଅନେକ ଲୋକ ଅଛନ୍ତି, କେବଳ ଇଏ କେବଳ ଟିକିନା ମଲ୍ଲିକଙ୍କ କଥା ନୁହେଁ, ଇଏ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବହୁତ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ସମ୍ପୂର୍ଣ୍ଣ ଘର ମାଟିରେ ମିଶିଯାଇଛି, କିନ୍ତୁ ଇନକ୍ୱାରୀ ରିପୋର୍ଟରେ ତାଙ୍କୁ ଆଂଶିକ ଦର୍ଶାଯାଇ 3,200 ସହାୟତା ଦିଆଯାଇଛି, ଯେଉଁଟାକି ପ୍ରଶାସନର ଯେଉଁ ହିତାଧିକାରୀ ଚୟନରେ ଗୋଟେ ପାତ୍ର ଅନ୍ତର କରାଯାଇଛି ବୋଲି ଲୋକମାନେ ଯାହା ଲେଖା ହେଇଛି ମୁଁ ପଢ଼ି ଶୁଣେଇ ଦେଉଛି। ବଟ୍ ଡ୍ୟୁରିଂ ରି ଇନକ୍ୱାରୀ ଇଟ୍ ଆସର୍ଟେନ୍ ବାଇ ଦ ଟିମ୍ ଦାଟ୍ ସି ହାଜ୍ ପକ୍କା ରେସିଡେନ୍ସିଆଲ ହାଉସ୍ ଇନ୍ ହର୍ ପରମାନେଣ୍ଟ ହାଉସ୍, ସୋ ସି ଇଜ୍ ଇନ୍ଏଲିଜିବୁଲ୍ ଟୁ ଗେଟ୍ 95,100, ସୋ ଷ୍ଟେପ୍ସ ହାଭ୍ ବିନ୍ ଟେକିନ୍ ଟୁ ରିକଭର୍ ଦ ଆମାଉଣ୍ଟ ଅଫ୍ 95,100 ପେ ଟୁ ହର୍ ଇନ୍ ଡିଫରେଣ୍ଟ ଫେଜେସ୍। ଏଠି ଭଉଣୀ ଏଠି କୁହାହେଉଛି ଯେ ଆପଣଙ୍କ ଘରଟା ଆଂଶିକ କ୍ଷତିଗ୍ରସ୍ତ, ମାନେ ଆଂଶିକ କଚା ଘର ନା ପୁରା କ୍ଷତିଗ୍ରସ୍ତ ହେଇଥିଲା? ମାନେ ଏ ଚିଠିରେ ଯାହା ଲେଖା ହେଇଛି ଠିକ୍ ଲେଖା ହେଇନି? ନାଇଁ ଆଜ୍ଞା। ଏଠି ଆହୁରି ଗୋଟେ କଥା ଲେଖାହେଇଛି ଯେ ବିଭିନ୍ନ ଫେଜ୍ରେ ଆପଣଙ୍କୁ 95,100 ଦିଆଯାଇଛି, ମାନେ ବିଭିନ୍ନ ଟାଇମ୍ରେ ଆପଣଙ୍କ ଆକାଉଣ୍ଟକୁ ଆସିଛି, ଆପଣଙ୍କୁ ଦିଆଯାଇଛି, ଏବଂ ଆପଣଙ୍କର ଘର ପକ୍କା ଘର ଅଛି, ସେଇଥିପାଇଁ ଆପଣଙ୍କୁ କାଟି ଦିଆ। ଆଜ୍ଞା, ଆମର ପକ୍କା ଘର କିଛି ନାହିଁ। ଇନକ୍ୱାରୀ କରି ତୁରନ୍ତ ଯାହା ଲେଖିଛନ୍ତି ଇନକ୍ୱାରୀ କରିକି ନିଜେ ଦେଖନ୍ତୁ, 5 ବି ଦେଖାଇ ଦିଅନ୍ତୁ, ଜାଣିବୁ ପ୍ରକୃତ ତହସିଲଦାର। ଆମେ ବି ଦେଖେଇବୁ ରାଜ୍ୟବାସୀଙ୍କୁ, ଦୁର୍ଗାବୁ, ଆମେ ବି କାଲି ଦେଖେଇବା ଯେ ଇଏ ଭଉଣୀର ଘର ପ୍ରକୃତରେ କ'ଣ, ଏ ରିପୋର୍ଟ ସହିତ ତାଳମେଳ ରହୁଛି ନା, ଏ ରିପୋର୍ଟ ଯିଏ ଲେଖିଛନ୍ତି ସେ ଠିକ୍ ଭାବେ ରିପୋର୍ଟ ଲେଖିଛନ୍ତି ତ? ଏ ରିପୋର୍ଟରେ ଯାହା କୁହାଯାଉଛି ଯେ ପାର୍ସିଆଲ ପକ୍କା କଚା ଘର ଲେଖାହେଇଛି, ଯେ ପାର୍ସିଆଲ କଚା ପାର୍ସିଆଲ କାଟାଗୋରୀ ମାନେ ଆଂଶିକ କ୍ଷତିଗ୍ରସ୍ତ ଅଛି, ତ କହୁଛନ୍ତି ପୁରା ଭାଙ୍ଗିଯାଇଛି। ଏଠି ପୁଣି କୁହାହେଉଛି ଯେ ପକ୍କା ରେସିଡେନ୍ସିଆଲ ହାଉସ୍ ହେଉଛି, ସେଠି ଇନଇଲିଜିବୁଲ ବୋଲି, ସେ ଏଲିଜିବୁଲ ନୁହଁ ବୋଲି, ସେଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଆସିଛି ତାଙ୍କଠୁ ସେଇଟା ନେଇଯିବା ପାଇଁ, ରିକଭର କରିବା ପାଇଁ ଆମାଉଣ୍ଟ କୁହାଯାଉଛି। ତ ଇଏ ସତ ବନାମ ପ୍ରଚାର, ତା ମାନେ ଏମିତି କରିକି 30,00,000 ପ୍ରଚାର କରିଛନ୍ତି ରାଜ୍ୟ ସରକାର? ନିଶ୍ଚିତ ଭାବରେ ଯେତେବେଳେ ଏଇ ଯେଉଁ ଫନି ସହାୟତା ଦିଆଯାଇଛି,
ଯେଉଁ ଲୋକଙ୍କର ଆଂଶିକ କ୍ଷତି ଅଛି ବିଭିନ୍ନ କ୍ଷେତ୍ରରେ ଆମେ ଦେଖିଛୁ, ବିଭିନ୍ନ ପିପିଲି ଡେଲାଙ୍ଗ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ଅନେକ ଲୋକ ଅଛନ୍ତି 3200 ତାଙ୍କୁ ଦିଆଯାଇଛି, କିନ୍ତୁ ସେମାନଙ୍କର ଘର ସମ୍ପୂର୍ଣ୍ଣ କ୍ଷତି ହୋଇଛି, ଆଂଶିକ ସହାୟତା ପାଇଛନ୍ତି। କିନ୍ତୁ ଅନେକ ଲୋକ ଅଛନ୍ତି ମାନେ ଆଂଶିକ କ୍ଷତି ତାଙ୍କର ଘର ହୋଇଛି, ସେମାନେ କିନ୍ତୁ 95,000 ସେ ଆଭେଲ କରିଛନ୍ତି, ମାନେ ସେମାନେ ପାଇଛନ୍ତି। ମାନେ ଇଏ ମାନେ ଶାସକ ଦଳରେ ଯେଉଁମାନେ ସମର୍ଥନ ଦେଇଛନ୍ତି, ଯାହାର ମାନେ କିଛି ଖୋସାମତି ଅଛି ମାନେ ଅଛି ରାଜନୀତି ସହିତ, କିଛି ମାନେ ବିଭାଗୀୟ ଅଧିକାରୀଙ୍କ ସହିତ, ସେମାନେ ପୂର୍ଣ୍ଣ ସହାୟତା ପାଇଛନ୍ତି ଶୀତରେ କାକରରେ। ଇଏ ଛୋଟ ପିଲାକୁ ଯାହାର ଦେହ ଖରାପ ତାକୁ ନେଇକି ବସିବା ପାଇଁ ତାଙ୍କୁ କ'ଣ ଭଲ ଲାଗୁଛି? ସେମାନେ କାହିଁକି ଆସିକି ବସିଛନ୍ତି? ତା ମାନେ ଇଏ ରିପୋର୍ଟ ମିଛ ଏବଂ ଏମାନେ ତାଙ୍କ ହକ ଆଉ ଅଧିକାର ଲଢେଇ କରୁଛନ୍ତି।